ନମସ୍କାର ଜୟ ଜଗନ୍ନାଥ। ବହୁତ କଷ୍ଟ ହେଉଛି। ଯେତେବେଳେ ମୁଁ ଶୁଣିଲି କି ପିଣ୍ଟୁ ଭାଇ ଆଉ ଆମ ସହିତ ନାହାନ୍ତି, ତ ଯେତିକି କଷ୍ଟ ଲାଗୁଛି ତାଠୁ ବେଶୀ ଦୁଃଖ ଲାଗୁଛି କି ଯେଉଁ ଜିନିଷଟା ମୁଁ 3 ମାସ ଆଗରୁ ଜାଣିଥିଲି, ହୁଏତ ସେ ଜିନିଷଟାକୁ କାଶ ମୁଁ ସତ ବୋଲି ଭାବିଥାନ୍ତି। ଏବେ ବି ସେ ମେମୋରୀ ମନେ ପଡ଼ୁଛି, ଏବେ ବି ସେ ମେମୋରୀଟା କଷ୍ଟ ଦେଉଛି। ଯେମିତି ଲାଇଫ୍ରେ କିଛି ଅନଫର୍ଗେଟେବୁଲ୍ ମେମୋରୀ ଥାଏ, ତା ଭିତରୁ ମୋର ସେଇ ଅନଫର୍ଗେଟେବୁଲ୍ ମେମୋରୀ ହେଉଛି କି ମୁଁ ତାଙ୍କ ସହିତ ଲାଷ୍ଟ କାମ କରିଥିଲି 3 ମାସ ତଳେ। ଯେତେବେଳେ ମୁଁ ଦେଖିଥିଲି ତାଙ୍କ ଦେହ ଖରାପ ହେଉଥିଲା, ଆଉ ମୁଁ ପଚାରି ଦେଇଥିଲି କି ଭାଇ ଦେହ ଭଲ ନାହିଁ କି, ସେ କହିଥିଲେ କି ନାହିଁରେ ପ୍ରିୟଙ୍କା, ମୁଁ ଆଉ 3 ମାସ ବଞ୍ଚିବି। ତ ତାଙ୍କର ସେଇ ଯେଉଁ କଥାଟାକୁ ସେତେବେଳେ ମୁଁ ମଜାକରେ ନେଇଥିଲି, ଆଉ ସେଟାକୁ ଆମେ ହସି ମଜାକରେ ଉଡ଼େଇ ଦେଇଥିଲୁ। କିନ୍ତୁ ଦୁଃଖ ଲାଗୁଛି ବେଶୀ କି ସେଇଟା ସତ ଥିଲା, ସେଇଟା ହସି ମଜାକ ନଥିଲା। ଆଉ ସବୁଠୁ ବେଶୀ ଦୁଃଖ ଲାଗୁଛି କି ମୁଁ ତାଙ୍କୁ ଲାଷ୍ଟ ଟାଇମ୍ରେ ଦେଖିପାରିଲିନି, ସେ ଯେତେବେଳେ ହସ୍ପିଟାଲରେ ଥିଲେ। ବହୁତ ବଡ଼ ବଡ଼ ଅଭିନେତା ଆମ ପାଖରୁ, ଆମ ହଲିଉଡ଼ରୁ ଛାଡ଼ିକି ଚାଲି ଯାଉଛନ୍ତି, ଆଉ ବହୁତ ଜଲ୍ଦି ପିଣ୍ଟୁ ଭାଇ ତୁମେ ଚାଲିଗଲ ଛାଡ଼ିକି। ବାସ୍ ଏତିକି କହିବି, ଜଗନ୍ନାଥଙ୍କ ପାଖରେ ମୋର ଏତିକି ମିନତି କରୁଛି କି ଯେଉଁଠି ବି ଥାଆନ୍ତୁ ଆପଣଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଯେଉଁ କଷ୍ଟ ଆପଣ ଆମକୁ ଦେଇକି ଯାଇଛନ୍ତି, ସେ କଷ୍ଟର ପୂରଣ କେହି କରିପାରିବେନି। ଦୁଃଖ ଲାଗୁଛି ଯେତେବେଳେ ଗୋଟେ ଅଭିନେତା, ଯେତେବେଳେ ଗୋଟେ ଏତେ ଭଲ ଆକ୍ଟର, ଏତେ ଯେଉଁ ବି କ୍ୟାରେକ୍ଟର ଦେଲେ ସେ ପୁରା ପରଫେକ୍ଟ ନିଭାନ୍ତି, ତ ସେଭଳିଆ ଗୋଟେ ଅଭିନେତା ଆମକୁ ଛାଡ଼ିକି ଚାଲିଯିବା, ଏଇଟା ସହଜ ହଜମ ହେଉନାହିଁ। ଜାଣିଥିଲୁ ଆମେ ସେ ହାଇଦ୍ରାବାଦରେ ଚିକିତ୍ସାରତ ଥିଲେ, ସେ ତାଙ୍କ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ, ଆମେ ଜାଣିଥିଲୁ। କିନ୍ତୁ ଗୋଟେ ହୋପ୍ ଥିଲା, ଆଉ ପ୍ରତ୍ୟେକ ଦିନ ଭଗବାନଙ୍କ ପାଖରେ ଗୋଟେ ପ୍ରେୟାର ଥିଲା କି ସେ ଜଲ୍ଦି ଫେରିକି ପଳେଇ ଆସନ୍ତୁ, ବଟ୍ ସେ ଆସିଲେନି, ଆମକୁ ଛାଡ଼ିକି ଚାଲିଗଲେ। କଷ୍ଟ ଲାଗୁଛି, ବଟ୍ ଏତିକି କହିବି ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ, ତାଙ୍କ ପରିବାରକୁ ସେତିକି ସାହସ ଦିଅନ୍ତୁ କି ସେଇ ଯେଉଁ ସିଚୁଏସନ୍ରୁ ବାହାରି ପାରନ୍ତୁ, ଆଉ ସବୁ ଭଲରେ ଭଲରେ ହୋଇଯାଉ। ଯେଉଁଠି ବି ଥାଆନ୍ତୁ ପିଣ୍ଟୁ ଭାଇ ବହୁତ ଭଲରେ ଥାଆନ୍ତୁ, ଆମେ ସବୁବେଳେ ଆପଣଙ୍କୁ ମନେ ରଖିବୁ, ଆମ ହୃଦୟରେ ଗୋଟେ କର୍ଣ୍ଣର୍ରେ ଆପଣ ସବୁବେଳେ ଥିବେ, ଆପଣଙ୍କ କାମ ସବୁବେଳେ ଥିବ। ଏତିକି କହିବି ବସ୍, ଆଉ କିଛି କହିବା ପାଇଁ ମୋ ପାଖରେ ବଳ ନାହିଁ।